କିଛି ବର୍ଷ ପରେ ପୁଣି ଚର୍ଚ୍ଚାର ପରିସରକୁ ଫେରିଛି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ବେଳର ଆର୍ଟଗେଟ୍। ୟେସ୍ ବ୍ୟାଙ୍କ ଘୋଟାଲାରେ ଗିରଫ ସିଇଓ ରାଣା କପୁର ପଦ୍ମଭୂଷଣ ପୁରସ୍କାର ପାଇବାକୁ ଏହି ପେଣ୍ଟିଂ କିଣିବା ନାଁରେ ପ୍ରିୟଙ୍କା ଗାନ୍ଧୀଙ୍କୁ 2 କୋଟି ଟଙ୍କା ଦେଇଥିଲେ ବୋଲି ହୋଇଥିବା ଅଭିଯୋଗ ଏବେ ଏକ ଅନ୍ତର୍ଜାତୀୟ ରିପୋର୍ଟରେ ସ୍ଥାନ ପାଇଛି। ଆର୍ଥିକ ଦୁର୍ନୀତି ଓ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ଫାଇନାନ୍ସିଆଲ ଆକ୍ଟ ଟାସ୍କଫୋର୍ସ ବା ଏଫ୍ଏଟିଏଫ୍ କେସ୍ ଷ୍ଟଡିରେ କାହାର ନାଁ ନ ନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଟାର୍ଗେଟ୍ କରିଛି ବିଜେପି। ଏଫ୍ଏଟିଏଫ୍ ରିପୋର୍ଟରେ କଂଗ୍ରେସର କଳା ଚିଠି, ପୁଣି ଚର୍ଚ୍ଚାରେ ୟୁପି ଅମଳର ଆର୍ଟଗେଟ୍, ଅନୁରାଗ ଠାକୁରଙ୍କ ନିଶାନାରେ ପ୍ରିୟଙ୍କା ଗାନ୍ଧୀ। ଫିନାନ୍ସିଆଲ ଆକ୍ସନ ଟାସ୍କଫୋର୍ସ ବା ଏଫ୍ଏଟିଏଫ୍ ଆର୍ଥିକ ଦୁର୍ନୀତି ଏବଂ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ଏହି ଅନ୍ତର୍ଜାତୀୟ ସଂସ୍ଥାର ଇଏ ସଦ୍ୟତମ ରିପୋର୍ଟ। ଏଥିରେ ସ୍ଥାନ ପାଇଛି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ ହୋଇଥିବା ଏକ ବହୁଚର୍ଚ୍ଚିତ ଦୁର୍ନୀତି ଅଭିଯୋଗର ଫର୍ଦ୍ଦ, ଆର୍ଟଗେଟ୍ ବା ପେଣ୍ଟିଂ ବିକ୍ରି ନାଁରେ ଦୁର୍ନୀତି ଅଭିଯୋଗ। ଏଥିରେ କୌଣସି ବ୍ୟକ୍ତିର ନାଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦଳର ସରକାର କଥା ଉଲ୍ଲେଖ କରାଯାଇନଥିଲେ ମଧ୍ୟ ଭାରତରେ ଏହି ଦୁର୍ନୀତି ହୋଇଥିଲା ବୋଲି ଏଫ୍ଏଟିଏଫ୍ କେସ୍ ଷ୍ଟଡିରେ ଲେଖା ରହିଛି। ମିଷ୍ଟର ଏ ତତ୍କାଳୀନ ଶାସକ ଦଳର ଜଣେ ସଦସ୍ୟଙ୍କ ନିକଟ ସମ୍ପର୍କୀୟଙ୍କଠାରୁ ଏକ ସାଧାରଣ ପେଣ୍ଟିଂ $264,000 ଦେଇ କିଣିଥିଲେ। ପ୍ରକୃତରେ ଏହା ପେଣ୍ଟିଂର ମୂଲ୍ୟ ନଥିଲା, ବରଂ ପଦ୍ମଭୂଷଣ ପୁରସ୍କାର ପାଇଁ ଲାଞ୍ଚ ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଅମଳରେ ହୋଇଥିବା ଦୁର୍ନୀତି ବୋଲି ଅଭିଯୋଗ କରିଛି ବିଜେପି। ୟେସ୍ ବ୍ୟାଙ୍କ ମାଲିକ ରାଣା କପୁର 2 କୋଟି ଟଙ୍କା ବିନିମୟରେ ଏମ୍ଏଫ୍ ହୁସେନଙ୍କ ଏକ ପେଣ୍ଟିଂ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ କିଣିଥିବାର ଅଭିଯୋଗ ହୋଇଥିଲା। ୟେସ୍ ବ୍ୟାଙ୍କ ଘୋଟାଲା ବା 466 କୋଟି ଟଙ୍କା ଆର୍ଥିକ ଅନିୟମିତତା ଅଭିଯୋଗରେ ରାଣା କପୁର 2020 ଇଡି ଦ୍ୱାରା ଗିରଫ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏବେ ଏଫ୍ଏଟିଏଫ୍ ରିପୋର୍ଟରେ ପୁଣି ଏହି ମାମଲା ସାମ୍ନାକୁ ଆସିବା ପରେ ଏହାକୁ ଲଜ୍ଜାଜନକ ବୋଲି କହିବା ସହିତ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକାଧିକ ପ୍ରଶ୍ନବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏଫ୍ଏଟିଏଫ୍ କି କେସ୍ ଷ୍ଟଡି ମେ ସାଫ ତୌର ପେ ବତାୟା ଗ୍ୟା କି କୈସେ ୟୁପିଏ କି ସରକାର ମେ ଦବାବ ବନାୟା ଗ୍ୟା ୟୁପିଏ କେ ଏକ ମନ୍ତ୍ରୀ କେ ଦ୍ୱାରା। ପ୍ରିୟଙ୍କା ଗାନ୍ଧୀ ଜୀ, ମେରା ଆପସେ ସବାଲ ହେ କ୍ୟା ଓ ପେଣ୍ଟିଂ 2 କରୋଡ଼ ରୁପେ ମେ ଖରିଦନେ କା ଦବାବ ବନାୟା ଗ୍ୟା ଥା। ଆଖିର କ୍ୟୁଁ ଓ ପେଣ୍ଟିଂ ବେଚନେ କି ଜରୁରତ ପଡ଼ି ଓ ପେଣ୍ଟିଂ ସେ ଯୋ 2 କରୋଡ଼ ରୁପେ ଆଏ ବିଦେଶ ମେ କିସକେ ଉପର ଖର୍ଚ୍ଚ କିଏ ଗଏ। ୟେ ମିଷ୍ଟର ଆର୍ କୌନ ହେ ଜିନକେ ପୈସା ଲେନା ଓ ପେଣ୍ଟିଂ ଦେନେ କା କାମ କିଆ ଗ୍ୟା। क्या पैसे के बदले पद्मभूषण, क्या पेंटिंग के बदले पद्मभूषण, ये कांग्रेस का भ्रष्टाचार मॉडल है। आखिर ऐसे कितने और राष्ट्रीय सम्मान पद्मभूषण जैसे आपने बेचे हैं। संभवतः ये सही पेंटिंग जहां 1985 तत्कालीन प्रधानमंत्री राजीव गांधी को उपहार देते निजे प्रख्यात चित्रशिल्पी एम एफ हुसैन। कहीं कहीं दावी करती जे ये हूँ सही पेंटिंग, तेबे पेंटिंग जोटी भी होता ଏହାକୁ 2 କୋଟି ଟଙ୍କାରେ ରାଣା କପୁରଙ୍କୁ ବିକ୍ରି କରିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର ତାଙ୍କର ପାରିବାରିକ ସମ୍ପତ୍ତି ଭାବେ କିଭଳି ବିକ୍ରି କରାଗଲା ସେ ନେଇ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଥିଲା। ରାଣା କପୁରଙ୍କୁ ଏହି ପେଣ୍ଟିଂ କିଣିବାକୁ ୟୁପିଏ ସରକାରର ଜଣେ କେନ୍ଦ୍ରମନ୍ତ୍ରୀ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ବି ଉଠିଥିଲା। ଏବେ ରାଣା କପୁର ବିଚାର ବିଭାଗୀୟ ହାଜତରେ ଥିବାବେଳେ ଏଫ୍ଏଟିଏଫ୍ କେସ୍ ଷ୍ଟଡିରେ ଏହି ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ ସ୍ଥାନ ପାଇବା ପରେ କଂଗ୍ରେସ ପାଇଁ ଅଡ଼ୁଆ ବଢ଼ିଛି। ତେବେ କଂଗ୍ରେସ କହିଛି ଯେ ନିଜ ରାଜ୍ୟ ହିମାଚଳ ପ୍ରଦେଶରେ ବିଜେପି ହାରିଲା ବୋଲି ଅନୁରାଗ ପରାଜୟର ରାଗ ସୁଝାଉଛନ୍ତି। ଆର୍ଟ ସେ କରପ୍ସନ୍ କେସେ ହୁଏ, କରପ୍ସନ୍ କି ଆର୍ଟ କେସି ହୋ, ୟେ ଆର୍ଟ ବି ଇନମେ କଂଗ୍ରେସ ମେ ହି ନଜର ଆତି ହେ କି ଜିନ୍ହୋନେ ବେଚନେ କେ ଲିଏ କୁଛ ନହିଁ ଛୋଡ଼ା, ଭ୍ରଷ୍ଟାଚାର କା ଜହାଁ ପର ମୌକା ମିଲା ଭାଁ ପର ଭ୍ରଷ୍ଟାଚାର କରନେ କା କାମ କିଆ ହେ। ଅନୁରାଗ ଠାକୁର କି ପୀଡ଼ା ମେ ସମଝ ସକତା ହୁଁ, ଉନକି ହୋମ ଷ୍ଟେଟ ହିମାଚଳ ମେ ପ୍ରିୟଙ୍କା ଗାନ୍ଧୀ ନେ କାର୍ଯ୍ୟକର୍ତ୍ତାଓଁ କେ ସାଥ हिमाचल प्रदेश की सरकार तब अपदस्त कर दी, कांग्रेस की सरकार बनवा दी जब प्रधानमंत्री ने डेरा डाल दिया था हिमाचल में। तो ये हार की कसक है जो प्रियंका गांधी पर अपना गुस्सा उतारा जा रहा है। कांग्रेस नेतृत्वाधीन यूपीए सरकार 2G स्कैम, कॉमनवेल्थ स्कैम, कोलगेट बा कोयला दुर्नीति, टॉपर स्कैम आदि पर अड़ुआ पड़ा।